ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ ତୃତୀୟ ଥର ଆସ୍ଥା ପ୍ରକଟ କରିକରି ମୋତେ ସେ ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରାର୍ଥୀ ରୂପେ ଟିକେଟ ଦେଇଛନ୍ତି। ତେଣୁ କଣ୍ଟାମାଳ ଅଞ୍ଚଳ ତରଫରୁ, କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଯେଭଳି ଭାବେ କଣ୍ଟାମାଳର ଆସ୍ଥା ପ୍ରକଟ କରିଛନ୍ତି ମୋର ଉପରେ, ତାହାକୁ ନିହାତି ଭାବେ କାର୍ଯ୍ୟକାରୀ କରାଇବାକୁ ଆଣି ମୁଁ ନିଶ୍ଚିତ ଭାବେ ଆଜି ଆମେ ଭାରି ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ତର୍ଜମା କରିକରି କାର୍ଯ୍ୟକ୍ରମ ନେଇଛନ୍ତି, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ଏବଂ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ଆମର ପ୍ରଣବ ପ୍ରକାଶ ଦାସ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଆସ୍ଥା ପ୍ରକଟ କରିଥିବାରୁ। ଆମର ତରଫରୁ, କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ।